ଏସବୁ ହେଉଛି ମିଠା ମକାର ଗଛ, ଯେଗୁଡ଼ିକ ଏବେ ବର୍ତ୍ତମାନ ବହୁତ ଲମ୍ବା ଲମ୍ବା ହେଇଯାଇଛନ୍ତି। ଆଉ ଅନ୍ୟ ମକା ଗଛ ଗୁଡିକ ଯେହେତୁ ପଛରେ ଲଗାଯାଇଥିଲା, ତେଣୁ ଏବେ ସେମାନେ ବର୍ତ୍ତମାନ ବହୁତ ଛୋଟ ଛୋଟ ଅଛନ୍ତି। ଗାଁରେ ରହିବାର ଏଇଟା ଗୋଟେ ଫାଇଦା ଥାଏ କି ସବୁ କିଛି ଫଳ ପନିପରିବା ଆମକୁ ବହୁତ ଫ୍ରେଶ ଫ୍ରେଶ ମିଳିଥାଏ। ଏଇ ଦେଖୁନାହାନ୍ତି, ସକାଳୁ ସକାଳୁ କେମିତି ଆମର ପରିବା ତୋଳା ଚାଲିଛି। ଆଉ ଏସବୁ ହେଉଛି ଆମ ବାଡିରେ ହେଇଥିବା ଦେଶୀ ଟମାଟୋ। ମାର୍କେଟରୁ ମିଳିଥିବା ପୁରା ଗାଢ ରଙ୍ଗର ନାଲି ଟମାଟୋ ଠାରୁ ଇଏ ତ ବହୁତ ହେଲ୍ଦି। ଦେଖିଲେ ତ, କେତେ ସାରା ପରିବା ଆମର ଏବେ ତୋଳା ସରିଲାଣି। ତାପରେ ତୋଳା ଯାଇଥିଲା କିଛି ଦେଶୀ ବାଇଗଣ। ଗଛ ଗୁଡିକ ଦେଖିବା ପାଇଁ ଯେମିତି ସୁନ୍ଦର ଆଉ ଛନଛନିଆ ହେଇଛି, ଫଳ ମଧ୍ୟ ସେତେ ପକ୍ୱଶାଳୀ ହେଇଛି। ଜାଣିଛନ୍ତି ସାଙ୍ଗମାନେ, ଏସବୁ ପରିବା ଉତ୍ପାଦନ କରିବା ପାଇଁ କୌଣସି ରାସାୟନିକ ସାର ମଧ୍ୟ ବ୍ୟବହାର କରାଯାଇନି। ସମ୍ପୂର୍ଣ୍ଣ ଭାବେ ପୁରାତନ ପଦ୍ଧତିକୁ ଅନୁକରଣ କରି ଜୈବିକ ଖତ ସାର ପ୍ରୟୋଗରେ ଏଇ ସବୁ ଫଳର ଆବିର୍ଭାବ ହେଇଛି। ଏବେ ତ ଶୀତ ଦିନର ପ୍ରଭାବଟା ଟିକେ ଟିକେ କମି ଆସିଲାଣି। ତାପରେ ଆସିଯିବ ଗ୍ରୀଷ୍ମ ଋତୁ। ପୁଣି ଥରେ ଗ୍ରୀଷ୍ମକୁ ସୁହାଇଲା ଭଳି ପନିପରିବା ଆମ ବାଡିରେ ଧୀରେ ଧୀରେ ପୁଣି ଲାଗି ଯାଇଥିବ। ଆଚ୍ଛା, ମତେ କୁହନ୍ତୁ ତ, ଏଇ ସବୁ କଖାରୁ ଫୁଲ ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ? ଯେ ଆମର କିଛି ତକ ଫୁଲକୁ ତୋଳା ଯାଇଥିଲା, ଆଉ ଯେହେତୁ କିଛି ତକ ଫୁଲ ଏଠି ଫଳ ଆସିଲାନି, ତେଣୁ ସେସବୁକୁ ଛାଡି ଦିଆଯାଇଛି। ଏବେ ରେଡି ହେଇଗଲା ଆମର ପରିବା ଝୁଡି।